ବହୁତ ସୁନ୍ଦର ପୌରାଣିକ କାହାଣୀଟି କହିବି। ଆପଣମାନେ କେବେ ଜାଣନ୍ତି କି ମାତା ପାର୍ବତୀଙ୍କୁ କେଉଁ ଅସୁର ନିଜର ସ୍ତ୍ରୀ କରିବା ପାଇଁ ଦୁଶ୍ଚିନ୍ତା କରିଥିଲା? କେଉଁ ଅସୁର ଦେବୀ ପାର୍ବତୀଙ୍କୁ ନିଜର ସ୍ତ୍ରୀ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ସେଥିପାଇଁ ସେ ମହାଦେବଙ୍କୁ ସନ୍ତୁଷ୍ଟ କରି ବରଦାନ ସ୍ୱରୂପ ଦେବୀ ପାର୍ବତୀଙ୍କୁ ମାଗିଥିଲା? ଆସନ୍ତୁ, ସେହିପରି ଏକ କାହାଣୀ ନେଇ ଆସିଛି ମୁଁ ଆପଣମାନଙ୍କ ସାମ୍ନାରେ। ଥରେ ପାତାଳପୁରରେ ଗୋଟେ ଅସୁର, ସେ ମହାଦେବ ଶିବଙ୍କୁ ଘୋର ତପସ୍ୟା କଲା ଏବଂ ତାଙ୍କର କଠୋର ତପସ୍ୟାରେ ମହାଦେବ ଶିବ ସନ୍ତୁଷ୍ଟ ହୋଇ ତାଙ୍କୁ ଦେଖାଦେଲେ ଏବଂ ତାଙ୍କ ସାମ୍ନାରେ ଆସି ଉଭା ହେଲେ ଏବଂ କହିଲେ, "ହେ ରାକ୍ଷସ ଅନ୍ଧକ, ତୁମେ କ'ଣ ବର ମାଗୁଅଛ, ମାଗ।" ଏବଂ ଅନ୍ଧକ ରାକ୍ଷସ ମହାଦେବଙ୍କୁ ବରଦାନ ସ୍ୱରୂପ ମାଗିଥିଲେ, "ପ୍ରଭୁ, ମୋତେ ଇଚ୍ଛା ମୃତ୍ୟୁର ବରଦାନ ଦିଅନ୍ତୁ।" ଏବଂ ମହାଦେବ ଶିବ ସଙ୍ଗେ ସଙ୍ଗେ ତଥାସ୍ତୁ ବୋଲି କହିଥିଲେ ଏବଂ ସେଇଠୁ ଅନ୍ଧକ ରାକ୍ଷସ ଇଚ୍ଛା ମୃତ୍ୟୁ ବରଦାନ ବର ପ୍ରାପ୍ତ କରିଥିଲା। ତାପରେ ତାଙ୍କ ମନରେ ଗର୍ବ ଆସିଲା ଏବଂ ସେ ମନେ ମନେ ଭାବିଲା, ମହାଦେବ ଶିବଙ୍କୁ ସନ୍ତୁଷ୍ଟ କଲେ ତ ସେ ଯାହା ବର ମାଗିଲେ ଦେଇ ଦେଉଛନ୍ତି। ତେଣୁ ସେ ମନେ ମନେ ଦେବୀ ପାର୍ବତୀଙ୍କୁ ଦେଖି ତାଙ୍କ ମନରେ ଲାଳସା ଜମିଲା, ଆଶା ଜମିଲା ଏବଂ ସେ ଦେବୀ ପାର୍ବତୀଙ୍କ ରୂପ, ଯୌବନ, ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ମାତା ପାର୍ବତୀଙ୍କୁ ନିଜର ସ୍ତ୍ରୀ କରିବା ପାଇଁ ତାଙ୍କ ମନରେ ଇଚ୍ଛା ଜାଗ୍ରତ ହେଲା ଏବଂ ସେ ପୁନଃ ମହାଦେବ ଶିବଙ୍କୁ ତପସ୍ୟା କରିବା ପାଇଁ ଲାଗିଲା ଏବଂ ଦୀର୍ଘ ଦିନ ଧରି କଠୋର ତପସ୍ୟା କରି ମହାଦେବ ଶିବଙ୍କୁ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ କଲେ ଏବଂ ମହାଦେବ ଶିବ ତାଙ୍କ ତପସ୍ୟାରେ ମୁଗ୍ଧ ହୋଇ ତାଙ୍କୁ ସାମ୍ନାରେ ଉଭା ହେଲେ ଏବଂ ତାଙ୍କୁ ବରଦାନ ମାଗିବା ବର ମାଗିବା ପାଇଁ କହିଲେ। ସଙ୍ଗେ ସଙ୍ଗେ ଅନ୍ଧକ ରାକ୍ଷସ ମହାଦେବ ମହାଦେବ ମହେଶ୍ୱର ପ୍ରଭୁ ବିଷ୍ଣୁ ଶମ୍ଭୁନାଥଙ୍କୁ ମାଗିଲେ, "ହେ ପ୍ରଭୁ, ମୋତେ ଆପଣଙ୍କ ପତ୍ନୀ ଦେବୀ ପାର୍ବତୀଙ୍କୁ ବରଦାନ ସ୍ୱରୂପ ଦିଅନ୍ତୁ।" ଏହା ଶୁଣି ମହାଦେବ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ ଏବଂ ଚମକି ପଡ଼ିଲେ ଏବଂ ସଙ୍ଗେ ସଙ୍ଗେ କହିଲେ, "ହେ ଅନ୍ଧକ ରାକ୍ଷସ, ତୁମେ ଯେଉଁ ବରଦାନ ମାଗୁଅଛ, ଏହା ମୋର ଅଧିକାରରେ ନାହିଁ। ଏଥିପାଇଁ ମୋତେ ମୋର ସ୍ତ୍ରୀ ଦେବୀ ପାର୍ବତୀଙ୍କୁ ଠାରୁ ଅନୁମତି ଆଣିବାକୁ ପଡ଼ିବ।" ଏବଂ ସଙ୍ଗେ ସଙ୍ଗେ ମହାଦେବ ପାର୍ବତୀଙ୍କ ନିକଟକୁ ଗଲେ ଏବଂ ମାତା ପାର୍ବତୀଙ୍କୁ ପଚାରିଲେ। ସଙ୍ଗେ ସଙ୍ଗେ ମାତା ପାର୍ବତୀ କହିଲେ, "ପ୍ରଭୁ, ଏହା ହିଁ ଯଦି ମୁଁ ବରଦାନ ସ୍ୱରୂପ ଅନ୍ଧକ ରାକ୍ଷସଙ୍କ ନିକଟକୁ ନଯାଏ, ସୃଷ୍ଟିର ଏହା ହିଁ ହେବ ବଡ଼ ବିଡ଼ମ୍ବନା କି ଭକ୍ତଙ୍କ ଭଗବାନଙ୍କ ଉପରେ ବିଶ୍ୱାସ ତୁଟିଯିବ। ତେଣୁ ମୋତେ ହିଁ ଯିବାକୁ ପଡ଼ିବ।" ତେଣୁ ମାତା ପାର୍ବତୀ ପ୍ରଭୁ ଶିବଙ୍କୁ ବୁଝେଇ ଅନ୍ଧକ ରାକ୍ଷସଙ୍କ ନିକଟକୁ ଆସିଥିଲେ, ପାତାଳପୁରୀକୁ ଗମନ କରିଥିଲେ। କିନ୍ତୁ ପ୍ରକୃତରେ ଅନ୍ଧକ ରାକ୍ଷସଙ୍କୁ କେହି ମାରିପାରିବେ ନାହିଁ ବୋଲି ସେ ଇଚ୍ଛା ମୃତ୍ୟୁର ବରଦାନ ପାଇଥିଲେ। ତେଣୁ ସେ ଏହିପରି ଏକ ଧୃଷ୍ଟତା କରିଥିଲା। କିନ୍ତୁ ନ୍ୟାୟାଧୀଶ, ନ୍ୟାୟ ଦେବତା ପ୍ରଭୁ ଶନିଦେବ ଅନ୍ଧକ ରାକ୍ଷସଙ୍କୁ ଛଳନା ସ୍ୱରୂପ, ଠିକ୍ ସେ ଯେପରି ପ୍ରଭୁ ମହାଦେବଙ୍କୁ ଛଳନା କରିଥିଲେ, ଠିକ୍ ସେହିପରି ପ୍ରଭୁ ଶନିଦେବ ଅନ୍ଧକ ରାକ୍ଷସଙ୍କୁ ଛଳନା ସ୍ୱରୂପ ଇଚ୍ଛା ତାକୁ ନିଜେ ହିଁ ନିଜର ଇଚ୍ଛା ଅନୁସାରେ ମାରି ଦେଇଥିଲେ। ଫଳରେ ମାତା ପାର୍ବତୀଙ୍କୁ ଅନ୍ଧକ ରାକ୍ଷସଙ୍କ ନିକଟକୁ ଯିବାକୁ ପଡ଼ିନଥିଲା। ନମସ୍କାର, ଜୟ ଜଗନ୍ନାଥ। ମୋ